ଆପଣଙ୍କୁ ଟେକ୍ଟିପ୍ ୱିଥ୍ ସୁନିଲ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍ ସେୟାର୍ ଏବଂ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଏଇଟା ଦେଖିପାରିବେ, ତ୍ରୟମ୍ବକମ୍ ହେଲ୍ଥ କେୟାର ତରଫରୁ ଆପଣଙ୍କର ସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି। ଦେଖନ୍ତୁ ହସ୍ପିଟାଲ ପାଇଁ ତା'ର ସବୁ ରିକ୍ୱାୟାରମେଣ୍ଟ ଅଛି। ଦେଖନ୍ତୁ ତ୍ରୟମ୍ବକମ୍ ହେଲ୍ଥ କେୟାର ତରଫରୁ ଆପଣଙ୍କର ଏସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି, ଆପଣ ଦେଖିପାରିବେ ତା'ର ଅର୍ଜେଣ୍ଟଲି ଏସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି। ଦେଖନ୍ତୁ ଫାର୍ଷ୍ଟ ଅଛି ଓଟି ଟେକ୍ନିସିଆନ୍ ପାଇଁ ଅଛି 4ଟି ପୋଷ୍ଟ, ତା'ପରେ ଅଛି ଲାବ୍ ଟେକ୍ନିସିଆନ୍ ପାଇଁ DMLT ପାଇଁ ଅଛି 6ଟି ପୋଷ୍ଟ, ତା'ପରେ ଅଛି ଷ୍ଟାଫ୍ ନର୍ସ ପାଇଁ ଅଛି 20ଟି ପୋଷ୍ଟ, ଫାର୍ମାସିଷ୍ଟ ପାଇଁ ଅଛି 4ଟି ପୋଷ୍ଟ, ତା'ପରେ ଅଛି ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପାଇଁ ଅଛି 10ଟି ପୋଷ୍ଟ, ସୁପରଭାଇଜର୍ ପାଇଁ ଅଛି 6ଟି ପୋଷ୍ଟ ଏବଂ କୁକ୍ ପାଇଁ ଅଛି 4ଟି ପୋଷ୍ଟ। ଦେଖନ୍ତୁ ତା'ର ବହୁତ ଗୁଡ଼େ ପୋଷ୍ଟ ଭ୍ୟାକେଣ୍ଟ ଅଛି। ଦେଖନ୍ତୁ ଲାବ୍ ଟେକ୍ନିସିଆନ୍ ପାଇଁ, ଦେଖନ୍ତୁ ସିରିଏଲ୍ ନମ୍ବର 2ରେ ଯେଉଁଟା ଅଛି ଲାବ୍ ଟେକ୍ନିସିଆନ୍ ପାଇଁ ଅଛି 6ଟି ପୋଷ୍ଟ। ଯଦି ଆପଣ DMLT କୋର୍ସ କରିଛନ୍ତି ତ ତାହେଲେ ଆପଣ ଆବେଦନ କରିପାରିବେ। ତା'ପରେ ଦେଖନ୍ତୁ ଷ୍ଟାଫ୍ ନର୍ସ ପାଇଁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଯଦି ଆପଣ BSc ନର୍ସିଂ କିମ୍ବା ଯଦି GNM କରିଛନ୍ତି ତ ତାହେଲେ ଆପଣ ଆବେଦନ କରିପାରିବେ। ତା'ପରେ ଦେଖନ୍ତୁ ଅଛି ଫାର୍ମାସିଷ୍ଟ ପାଇଁ ଅଛି 4ଟି ପୋଷ୍ଟ। ୟା ପାଇଁ ଯଦି ଆପଣ ବିଫାର୍ମ କିମ୍ବା ଯଦି ଡିଫାର୍ମ କରିଛନ୍ତି ତ ତାହେଲେ ଆପଣ ଆବେଦନ କରିପାରିବେ। ତା'ପରେ ଦେଖନ୍ତୁ ଅଛି ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପାଇଁ ଅଛି 10ଟି ପୋଷ୍ଟ, ୟା ପାଇଁ ଆପଣଙ୍କର ଗ୍ରାଜୁଏସନ୍ ଦରକାର। ତା'ପରେ ଦେଖନ୍ତୁ ଅଛି ସୁପରଭାଇଜର୍ ପାଇଁ, ୟାର ଏଜୁକେସନାଲ୍ କ୍ୱାଲିଫିକେସନ୍ କିଛି ଦିଆଯାଇନି, ଯଦି ଆପଣ 10ମ କିମ୍ବା ଯଦି +2 ପାସ୍ କରିଛନ୍ତି ତ ତାହେଲେ ଆପଣ ସୁପରଭାଇଜର୍ ପାଇଁ ଆପଣ ଆବେଦନ କରିପାରିବେ। ତା'ପରେ ଦେଖନ୍ତୁ ଅଛି କୁକ୍ ପାଇଁ ଅଛି 4ଟି ପୋଷ୍ଟ, ୟା ପାଇଁ ଆପଣ 10ମ ପାସ୍ କରିଥିଲେ ବି ଚଳିବ କିନ୍ତୁ ଆପଣଙ୍କୁ କୁକ୍ ଜଣାଥିବା ଦରକାର। ତ ଦେଖନ୍ତୁ ଯେତେ ଗୁଡ଼ିଏ ପୋଷ୍ଟ ଭ୍ୟାକେଣ୍ଟ ଅଛି ଏସବୁ ପୋଷ୍ଟକୁ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ୟାର ଆଡ୍ରେସ୍ କିଛି ଦିଆଯାଇନି, ଏଇ ତ୍ରୟମ୍ବକମ୍ ହେଲ୍ଥ କେୟାର୍କୁ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ, ଯାହାର କି ଜବ୍ ଲୋକେସନ୍ ରହୁଛି ଭୁବନେଶ୍ୱରରେ। କିମ୍ବା ଆପଣ କେମିତି ସିଲେକ୍ସନ୍ ହେବେ, ଆପଣ ରିଜ୍ୟୁମ୍ କେମିତି ପଠାଇବେ, କେଉଁଠି ଇଣ୍ଟରଭ୍ୟୁ ହେବ, ସେସବୁ ଡିଟେଲ୍ ଜାଣିବା ପାଇଁ ଏଇଠି ତା'ର ନମ୍ବର୍ ଅଛି, ଏଇ ନମ୍ବର୍ରେ ଆପଣ ଯୋଗାଯୋଗ କରିବାକୁ ପଡ଼ିବ 0674358459 ଏବଂ ଆଉ ଗୋଟେ ମୋବାଇଲ୍ ନମ୍ବର୍ ମଧ୍ୟ ଅଛି 9078991999। ଏହିସବୁ ଲ୍ୟାଣ୍ଡ ଫୋନ୍ ନମ୍ବର୍ ଏବଂ ମୋବାଇଲ୍ ନମ୍ବର୍ ଆପଣ ଫୋନ୍ କରିକି ଡିଟେଲ୍ ସବୁକିଛି, ଇଣ୍ଟରଭ୍ୟୁ କେଉଁଠି ହେବ ଏବଂ କେବେ ହେବ ଡିଟେଲ୍ ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା ତ୍ରୟମ୍ବକମ୍ ହେଲ୍ଥ କେୟାର୍ ତରଫରୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଗୋଟିଏ ଲାଇକ୍ ସେୟାର୍ ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନିଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।